ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବର୍ଷକ ମଧ୍ୟରେ 21 ସନ୍ତାନର ମା ହୋଇଛନ୍ତି ମହିଳା। ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଏ ବର୍ଷକ ଭିତରେ 21 ସନ୍ତାନ କେମିତିକା ଜନ୍ମ ଦେଲେ, ନିଶ୍ଚିତ ଭାବରେ କ'ଣ ଖବର ରହିଛି, ଆସନ୍ତୁ ଭିତରକୁ ଯିବା ଆଉ ଜାଣିବା। କାରଣ ଯେଉଁ ଜଣେ ମହିଳା 20 ସନ୍ତାନ ଲାଗିଥିଲେ ସତରେ ମା ହୋଇଛନ୍ତି, ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ଟୋଟାଲି ସତ। କାରଣ 23 ବର୍ଷିଆ ଖ୍ରୀଷ୍ଟିନାଙ୍କ ସ୍ୱାମୀ ଜଣେ କୋଟିପତି, ତାଙ୍କ ସ୍ୱାମୀ ଚାହାନ୍ତି ଗୋଟିଏ ବଡ଼ ପରିବାର। 57 ବର୍ଷୀୟ ଗ୍ୟାଲିପ ଆଗରୁ ବିବାହ କରିଥିଲେ ଖ୍ରୀଷ୍ଟିନାଙ୍କ ସହ, ତାଙ୍କର ପରେ ଦେଖା ସାକ୍ଷାତ ହୋଇଥିଲା। ଖ୍ରୀଷ୍ଟିନା କହିଛନ୍ତି ଏହି 20 ପିଲାଙ୍କର ମା ହେବା ପାଇଁ ସେ ସରୋଗେସିର ସାହାରା ନେଇଥିଲେ। ଏହା ପୂର୍ବରୁ ତାଙ୍କ ସ୍ୱାମୀଙ୍କର ଏକ 6 ବର୍ଷର ପିଲା ଥିଲା। ତାଙ୍କର 20 ସନ୍ତାନ ଏବଂ ପୂର୍ବରୁ ଥିବା ସନ୍ତାନକୁ ମିଶାଇ ବର୍ତ୍ତମାନ 21 ଜଣ। ସେ ସରୋଗେସି ପାଇଁ 1,42,00,000 ଟଙ୍କା ଖର୍ଚ୍ଚ କରିଥିଲେ। ଏହାପରେ ତାଙ୍କ ପରିବାର ତୀବ୍ର ଭାବରେ ବିସ୍ତାର ହେଲା। ହାବେଳିରେ ରହୁଥିବା ଏହି କୋଟିପତି ପରିବାର ପ୍ରତି ସପ୍ତାହରେ 53 ପ୍ୟାକେଜ୍ ବେବି ଫର୍ମୁଲା ବ୍ୟବହାର କରନ୍ତି। ଖ୍ରୀଷ୍ଟିନା କୁହନ୍ତି ସମସ୍ତ ପିଲାଙ୍କ ପାଇଁ ସପ୍ତାହରେ ପ୍ରାୟ ତାଙ୍କର 3,00,000-4,00,000 ଟଙ୍କା ଖର୍ଚ୍ଚ ହୁଏ। କେବେ କେବେ ଏହାରୁ ଅଧିକ କମ୍ ମଧ୍ୟ ହୋଇଥାଏ। ପିଲାମାନଙ୍କ ସହ ଏହି କୋଟିପତି ଦମ୍ପତି ବେଶ୍ ହସଖୁସିରେ ସମୟ ବିତାଇଥିବା କହିଛନ୍ତି। ବର୍ତ୍ତମାନ ଯୁଗରେ ଆମେ କହିପାରିବା ଏଇଟା ଆକ୍ଚୁଆଲି ରୁଷିଆରେ ହିଁ ଘଟିଛି। ରୁଷିଆର ଜଣେ ମହିଳା ବର୍ଷକ ମଧ୍ୟରେ 20 ସନ୍ତାନର ମା ହୋଇଛନ୍ତି। ତା ପୂର୍ବରୁ ତାଙ୍କ ସ୍ୱାମୀଙ୍କର ଆଉ ଗୋଟେ ସ୍ତ୍ରୀ ପାଖରୁ ଆଉ ଗୋଟିଏ 6 ବର୍ଷୀୟ ସନ୍ତାନ ଥିଲା, ଯେଉଁଟାକୁ ମିଶାଇକି 21 ସନ୍ତାନ। ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ଯୁଗରେ ଲୋକ ଗୋଟେ ପିଲା ବି ଜନ୍ମ କରିବା ପାଇଁ ଚାହୁଁନାହାନ୍ତି, କାରଣ ବହୁତ ଟେନସନ୍ ଲୋକମାନଙ୍କୁ ରହିଥାଏ। କିନ୍ତୁ ଏମିତିକା ଲୋକ ସେ ଚାହାନ୍ତି ଯେ ବହୁତ ପରିବାର ସହିତ ରହିବା ପାଇଁ, ବହୁତ ପିଲାଙ୍କ ସହିତ ହସଖୁସି ହୋଇକି ରହିବା ପାଇଁ, ସେଥିପାଇଁ ସେ 20 ପିଲା ଜନ୍ମ କରିଛନ୍ତି ସରୋଗେସି ମାଧ୍ୟମରେ। ନିଶ୍ଚିତ ଭାବରେ ଆମେ କହିପାରିବା କାରଣ ବର୍ତ୍ତମାନ ସିଚୁଏସନ୍ରେ ଯେଉଁ ପିଲାମାନେ ଟେନସନ୍ ଦିଅନ୍ତି, ତ ବାପା ମାମା ମାନେ ଚାହାନ୍ତି ନାହିଁ ଆମେ ଗୋଟେ କି 2 ପିଲା ଜନ୍ମ କରିବୁ ଆଉ ଆଗକୁ କଥା ନେବୁ ନାହିଁ, ବର୍ତ୍ତମାନ ତ ଗୋଟେରେ ହିଁ ଷ୍ଟପ୍ ହୋଇଯାଉଛି। କିନ୍ତୁ ଏମାନେ ତ ତାଙ୍କର ଚିନ୍ତାଧାରା ଟୋଟାଲି ଅଲଗା। ରୁଷିଆର ଜଣେ ମହିଳାଙ୍କ ତାଙ୍କ ସ୍ୱାମୀଙ୍କର ଚିନ୍ତାଧାରା ଟୋଟାଲି ଅଲଗା। ସେମାନେ ଚାହିଁଥିଲେ କି ନେଇ ସାଙ୍ଗରେ ଆମେ ବହୁତ ପିଲା ଜନ୍ମ କରିକି ରହିବୁ, ସେମିତି ହିଁ କରିଛନ୍ତି ସରୋଗେସି ମାଧ୍ୟମରେ। ଯେଉଁ ସରୋଗେସି ସାହାଯ୍ୟ ନେଇ ବର୍ଷକ ଭିତରେ 20 ପିଲା ଜନ୍ମ କରିଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କୁ ଏଇ ଯେଉଁ 20 ସନ୍ତାନ ଜନ୍ମ କରିବା କେତେ ଦୂର ଠିକ୍ ଲାଗିଲା, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।